ଜୁହାର, କୁଶଳ ଖବରରେ ସ୍ୱାଗତ। ସିଟି ହସ୍ପିଟାଲ ଦାବି ମାମଲାରେ ବରଗଡ଼ ସହର ଅଶାନ୍ତ ହୋଇଥିଲା ବେଳେ କାଲି ବିଜେଡି ବରଗଡ଼ର ପ୍ରତିନିଧି ଦଳ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରି ବିଷୟର ଗମ୍ଭୀରତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବି ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପୂର୍ବରୁ ଘୋଷିତ ଅରବାନ୍ PSC ଜାଗାରେ 30 ବେଡେଡ୍ ଅରବାନ୍ CSC ଘୋଷଣା କରିଥିଲେ। ଘୋଷଣା ପରେ ବି ଆଜି ଲୋକଙ୍କର ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ହଁ, ଯେନ୍ ସମସ୍ୟାଟା ବାର ବାର ଦେଖାଯାଉଛେ, ଇନ ଲୋକ ଜମା ହେଇଯାଉଛନ୍, କେନ୍ତା ହିସାବରେ ଦେଖୁଛନ୍ ଆପଣ? ତାର ତିନି ଚାରିଟା କାରଣ ହେଉଛି ଆଜ୍ଞା। ପ୍ରଥମ କାରଣ ହେଉଛି ପ୍ରଶାସନ ତା ନିଜସ୍ୱ ଦାୟିତ୍ୱ ବିଲକୁଲ ନାଇଁ ନେବା। ଯଦି ଓଡ଼ିଶା ସରକାର କାଲି ଘୋଷଣା କରିଛନ୍ ଯେ ଅରବାନ୍ PSC ବରଗଡ଼ ଡିଷ୍ଟ୍ରିକ୍ଟର ହସ୍ପିଟାଲକେ କରାଗଲା ବୋଲିକରି, ଆଜି କାଁ କରି ସେମାନେ ବିଜ୍ଞପ୍ତି ନାଇଁ ଦେବା? ପୁଲିସ ପ୍ରଶାସନ ଆସିକରି ବା ସେମାନଙ୍କ ପ୍ରତିନିଧିମାନେ ଆସିକରି କାଁ କରି ଏମାନଙ୍କୁ ନାଇଁ ବୁଝାବା ଯେ ଏଇଟା ସିଷ୍ଟମ୍ ହେ, ଏତିକି ଡାକ୍ତର ରହିବେ, ଏଇଟା ଆପଣଙ୍କର ରୋଗୀ ସେବା ଦିଆଯିବା ବୋଲିକରି? ବାରମ୍ବାର ମହିଳାମାନେ ଆସୁଛନ୍, ଭଲେଣ୍ଟିୟରଲି ଦେଖିକରି ଯାଉଛନ୍। ଆଜି ସକାଳୁ ଆଜ୍ଞା ମୁଇଁ ନିଜେ, ଯେହେତୁ 6 ଦିନ ହେଲାନ ଏଇ ଆନ୍ଦୋଳନ ସାଙ୍ଗେ ସମ୍ପୃକ୍ତ ଅଛେ, 6 ଦିନ ହେଲା ମାନେ ଆଜି 6 ଥର ହେଲାନ ମୁଁ ଆସିଛେ। କିନ୍ତୁ ଯେତେବେଳେ ଆସିବେ ଗୋଟେ ନୂଆ ଖବରଟେ ସୋନମାର୍ଗେ ପାଇବେ। ମୁଁ ଯେତେବେଳେ 7 ବଜେ ଆସିଲି ସୋନମାର୍ଗେ ପାଇଲି ଯେ ଇନି ଡାକ୍ତର ମାନେ ପ୍ରେସ୍କ୍ରିପ୍ସନ୍ ଲେଖି ଦେଉଛନ୍ ଏବଂ ମେଡ଼ିସିନ୍ ବାହାରେ ଘିନିମଜ ବୋଲିକରି କହୁଛନ୍। ସରକାରଙ୍କ ପାଖେ ଯଦି ମେଡ଼ିସିନ୍ ନାଇଁନ କାହିଁକି ଲାଗି ନିରାମଜ ଯୋଜନା କରିଛନ୍? ଦ୍ୱିତୀୟ କଥା ହେଉଛି ଯେତେବେଳେ ଟେଷ୍ଟର କଥା ହେଉଛି, ଯେତେବେଳେ ଟେଷ୍ଟର କଥା କହୁଛନ୍, ଇନୁ ଟେଷ୍ଟ ନାଇଁ ହେଇପାରେ ବୋଲିକରି କହୁଛନ୍। ମାତ୍ର ଯୁଡ଼େନ ଟେଷ୍ଟର ହେଇପାରବା ବୋଲିକରି କହୁଛନ୍, ହିମୋଗ୍ଲୋବିନ୍ଟେ ଆଉ କାଣେ ଅଲଗାଟା ଗୋଟେ କାଣା ଗୋଟେ ହେବା ବୋଲିକରି କହୁଛନ୍। ତ ଟେଷ୍ଟଟେ ଗୋଟେ ଯଦି ରୋଗୀଟେ କରିଯିବା ମାନେ ଆମର ଟୁକୁର ଲାଗେ, ତ ସେ ଉତ୍ତେଜନା ରହିବା ହିଁ ରହିବା। ଲୋକଙ୍କର ଅସନ୍ତୁଷ୍ଟିକେ ଦୂର କରବାର ଲାଗି ବିଜୁ ଜନତା ଦଳ ବରଗଡ଼ରୁ ଆଜି ସାମ୍ବାଦିକ ସମ୍ମିଳନୀ କରିକରି ଅରବାନ୍ CSC ଘୋଷଣା ବିଷୟରେ ଲୋକଙ୍କୁ ତାଙ୍କର ସୂଚନା ପହଞ୍ଚାଇ କରି ଶାନ୍ତି ଶୃଙ୍ଖଳା ବଜାୟ ରଖବାର ପ୍ରୟାସ କରାଯାଇଥିଲା। ଆଜି ବରଗଡ଼ ବିଜୁ ଜନତା ଦଳ ତରଫରୁ ଗୋଟେ ସାମ୍ବାଦିକ ଆପଣମାନଙ୍କୁ ସମସ୍ତଙ୍କୁ ଡକାଯାଇ, ତାର କାରଣ ହେଲା ଯେ ଯେନ୍ ବିଗତ 4-5 ଦିନ ହେଲା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରଣକୁ ନେଇକରି ବିଭିନ୍ନ ପ୍ରକାର ଅପପ୍ରଚାର ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ସେ ବିଷୟରେ, ଏବଂ ଆପଣମାନେ ଜାଣିଛନ୍ ଯେ ବରଗଡ଼ ନୂଆ ମୁଖ୍ୟ ଚିକିତ୍ସାଳୟ 21 ତାରିଖ ଉଦ୍ଘାଟନ ହେଲା ପରେ ବିଗତ 31 ତାରିଖ ଦିନ ବରଗଡ଼ର ସହରବାସୀଙ୍କର ଗୋଟେ ଜନାକ୍ରୋଶ ରହିଥିଲା ଯେ ବରଗଡ଼ ସହରରୁ ପୁରୁଣା DHA ସ୍ଥାନାନ୍ତରିତ ହେଇଗଲା ବୋଲିକରି, ଏବଂ ଏ ସମ୍ବନ୍ଧରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ପ୍ରତିନିଧି ମଣ୍ଡଳୀ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଭୀମାଧର କୌର ଏବଂ ଆମର ଦଳର ତୁଙ୍ଗ ନେତାମାନଙ୍କୁ ନେଇକରି ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ବରଗଡ଼ ସହରରେ ଗୋଟେ ଅରବାନ୍ CSCର ଆବଶ୍ୟକତା ଅଛି ବୋଲିକରି ଦାବିରେ ଉପସ୍ଥାପିତ କରିଥିଲୁ, ଏବଂ ସେଥିରେ ଅଲ୍ ଫେସିଲିଟିଜ୍, ମେଡ଼ିକାଲ ଫେସିଲିଟି ସୁବିଧା ଥାଇକରି ଗୋଟେ CSC ଘୋଷଣା କରିବା ଲାଗି ଦାବି କଲୁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରସ୍ତାବରେ ରାଜି ହୋଇକରି ଗତକାଲି 30 ଶଯ୍ୟା ବିଶିଷ୍ଟ CSC ଘୋଷଣା କରିଛନ୍। ଏବଂ ବରଗଡ଼ ସହରରେ ଯେନ୍ତା ପୂର୍ବାପେକ୍ଷା ଚିକିତ୍ସା ସୁବିଧା ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିଲା, ସେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍, ଏବଂ CSCର ଯାହା ଯାହା କ୍ରାଇଟେରିଆ ରହିଛେ ସେ କ୍ରାଇଟେରିଆକେ କେମିତିକରି ଜଲ୍ଦିରୁ ଜଲ୍ଦି ମେନ୍ ପାୱାର ଡକ୍ଟର ହୁଅନ୍, ନର୍ସ ହୁଅନ୍, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍, ଫାର୍ମାସିଷ୍ଟ ହୁଅନ୍, ସେଟାକି କେମିତିକରି ଜଲ୍ଦିରୁ ଜଲ୍ଦି ପରିପୂରଣ କରିକିରି ଚିକିତ୍ସା ସୁବିଧା ସୁରୁଖୁରୁରେ ଯୋଗାଇ ଦେବୁ, ସେଥିଲାଗି ଆମେ ଆମର ଉଦ୍ୟମ ଜାରି ରଖିଛୁ। ଏବଂ ମୁଁ ଏଥିରେ ବରଗଡ଼ର ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ବରଗଡ଼ଟା ହେଉଛି ଗୋଟେ ଶାନ୍ତିପ୍ରିୟ ଜାଗା, ତେଣୁ ଭାଇଚାରାର ଜାଗା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ସମସ୍ତେ ରହୁଛୁ ଏ ଜାଗାରେ। ସମସ୍ତେ ଧୈର୍ଯ୍ୟ ସହିତ ସମସ୍ତେ ସହଯୋଗ କରୁନ୍ ସରକାରକେ, ଆପଣମାନଙ୍କର ଜନସାଧାରଣଙ୍କର ନୈତିକ ବିଜୟ ହେଇଛି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ, ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଆହୁରି କେମିତିକରି ଭଲ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେଇପାରିବୁ, ସେଥିଲାଗି ଆମେ ଆମର ଉଦ୍ୟମ ଜାରି ରଖୁ। ସବୁ ସବୁ ଜିନିଷ ରାଜ୍ୟ ସରକାର ଚିକିତ୍ସାକେ ପ୍ରାଥମିକତା ଦେଇଛନ୍, ସବୁ ଜିନିଷ ସେ ଜାଗାରେ ମାଗଣାରେ ଆଗରୁ ଦିଆ ହେଉଥିଲା, ବର୍ତ୍ତମାନ ବି ଦିଆହେବା, ବ୍ଲଡ଼୍ ଟେଷ୍ଟରୁ ନେଇକରି ଏକ୍ସରେରୁ ନେଇକରି ଯାହା ଯାହା ବି ଇଭିନ୍ କେମୋଥେରାପି ଇଭିନ୍ ଡାଇଲିସିସ୍ ବରଗଡ଼ରେ ଫ୍ରିରେ ଯୋଗାଇ ଦିଆ ହେଉଥିଲା, ଯୋଗାଇ ଦିଆଯିବା ଆଜ୍ଞା। ରକ୍ତ ଭଣ୍ଡାର ସେ ଜାଗାରେ, ବ୍ଲଡ଼୍ ବ୍ୟାଙ୍କ ସେ ଜାଗାରେ ରହିବା, ରକ୍ତ ଭଣ୍ଡାର ସ୍ଥାନାନ୍ତରଣ କୌଣସି ପ୍ରଶ୍ନ ଉଠୁନାହିଁ, ଆଇ ହସ୍ପିଟାଲ ସେ ଜାଗାରେ ରହିବା, ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ସେ ଜାଗାରେ ରହିବା, ଏକ୍ସରେ ମେସିନ୍ ସେ ଜାଗାରେ ରହିବା, ଏବଂ ପୋଷ୍ଟମର୍ଟମ ୟୁନିଟ୍ ସେ ଜାଗାରେ ରହିବା, ଏସବୁ ଜିନିଷ ସ୍ଥାନାନ୍ତରଣ କୌଣସି ପ୍ରସ୍ତାବ। ସହରବାସୀଙ୍କୁ ମୁଁ ନିବେଦନ କରିମି, ବେଳେବେଳେ
ବିଭିନ୍ନ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛେ। ତାର କାରଣଟା ମୁଁ କହିଦେଉଛେ, ଯେନ୍ ପୁରୁଣା ଚିକିତ୍ସାଳୟଟା ଅଛି ଯେନ୍ ଜାଗାରେ ସେଣ୍ଟ୍ରାଲ ଷ୍ଟୋର୍ ଅଛି ଆମର ଜିଲ୍ଲାର, ଆମେ କ୍ୟାଟର କରୁଛୁ ପୁରା ଜିଲ୍ଲାକେ, ପାଇକ ମାଲ ହଉ, ବୁକରାମୁଣ୍ଡା ହଉ, ବେଡ଼େନ ହଉ, ଅତାବିରା ହଉ, ପାର୍ସିଗ୍ରା ହଉ, ଯେତିକି ବି ପିଏସ୍ସି ସିଏସ୍ସି ଅଛି ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଔଷଧ ସେମାନେ ଏଇ ଜାଗାରୁ ହିଁ ନେସନ୍। ତ ଆଜି ସକାଳେ ଗୋଟେ ଔଷଧ ନେବା ଲାଗି ଗୋଟେ ଭ୍ୟାନ୍ ଆସିଥିଲା ବେଡ଼େନରୁ, କିଛି ଲୋକ ବୋଇଲେ ଯେ ଫେର ଘା ମେସିନ୍ ନେଇଯିବା ଲାଗି ଆସିଛନ୍, ସେଭଳିଆ କୌଣସି ମେସିନ୍ ସେ ଜାଗାରୁ ସ୍ଥାନାନ୍ତରଣ ପ୍ରଶ୍ନ ନେନ, ଓଲଟା ଯେନ୍ ଯେନ୍ ମେସିନ୍ର ଆବଶ୍ୟକତା ରହିଛେ ସେ ଜାଗାରେ ଇନଷ୍ଟଲ୍ କରାଯିବା, ଏବଂ ଯେନ୍ ମେଡ଼ିକାଲର ମେଡ଼ିସିନ୍ର ସେଣ୍ଟ୍ରାଲ ଷ୍ଟୋର୍ ଅଛେ, ମୁଁ ନିବେଦନ କରିମି ସହରର ଜନସାଧାରଣଙ୍କୁ, ଜିଲ୍ଲାର ପୁରା ମେଡ଼ିସିନ୍ ସେ ଜାଗାରେ ସଂରକ୍ଷଣ କରି ରହୁଛେ। ତ ଏଇ ଜାଗାରୁ ମେଡ଼ିସିନ୍ ନାଇଁ ଗଲେ ଜିଲ୍ଲାର ଯେନ୍ ବିଭିନ୍ନ ପଦମପୁରର SDH ହଉ, ବରପାଲିର CSC ହଉ, ବେଡ଼େନର CSC ହଉ, ଏଇ ଜାଗାରେ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍, ସେଥିଲାଗି ନିବେଦନ କରିମି ଜନସାଧାରଣ ସହଯୋଗ କରିବେ। ନିଶ୍ଚିତ ଭାବରେ ଯେତେ ଜଲ୍ଦିରୁ ଜଲ୍ଦି ହୋଇପାରିବା ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ, ଏବଂ ଯଥାଶୀଘ୍ର ସେ କାର୍ଯ୍ୟକ୍ରମ ମାନେ ସମ୍ପୂର୍ଣ୍ଣ। ହଁ, ଆଉ ଗୋଟେ କଥା, ଆଜି ଖୁସିର କଥା, ଆଜି କ୍ୟାନ୍ସର ହସ୍ପିଟାଲ ଲାଗି ଯେନ୍ ରାଜ୍ୟ ସରକାର ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 21 ଦିନ, ଗୋଟେ ଟିମ୍ ଡକ୍ଟର ଷଡ଼ଙ୍ଗୀ ଏବଂ ଡକ୍ଟର ଜଣେ ଆସିଛନ୍ ଯିଏକି ଅଲ୍ ଇଣ୍ଡିଆ ଅନ୍କୋଲୋଜିଷ୍ଟ ମାନଙ୍କର ପ୍ରେସିଡ଼େଣ୍ଟ ଆନ୍ ଡକ୍ଟର ପାଣ୍ଡେରକର ବୋଲିକରି, ସେ ଦୁଇ ଜଣ ଆସିକିରି ଗୋଟେ ତିନି ଜଣିଆ ଟିମ୍ ଆସିକିରି ଜାଗା ଏବଂ ଅନ୍ୟାନ୍ୟ ଯେନ୍ ନୂଆ ଚିକିତ୍ସାଳୟରେ କାଁ କାଁ ସୁବିଧା ଯୋଗାଇ ଦେଇଯାଇପାରିବା ସେଥିଲାଗି ଦେଖିଛନ୍, ଏବଂ ଏଥିରେ ପାଖାପାଖି 40-50 କୋଟି ଟଙ୍କା ଖର୍ଚ୍ଚ ହେବା ବୋଲି ସେ କହିଛନ୍। ଗୋଟେ ନୂଆ ବଙ୍କର ତିଆରି ହେବା, ଯେନ୍ଟାକି ରେଡ଼ିଓଥେରାପି ଟ୍ରିଟମେଣ୍ଟ ବରଗଡ଼ରେ ଆଗାମୀ ଦିନରେ ଦିଆଯିବା, ଅଲରେଡ଼ି କେମୋଥେରାପି ଅଛେ, ନୂଆ ରେଡ଼ିଓଥେରାପି ଚିକିତ୍ସା ସେ ଜାଗାରେ, MRI ମେସିନ୍, CT ମେସିନ୍, ଯାହା ଯାହା ତାଙ୍କର ଆବଶ୍ୟକତା, ସେ ତାଙ୍କର ସାଙ୍ଗେ ମୁଁ ଯାହା କଥାବାର୍ତ୍ତା କଲି, ସେମାନେ ମୋତେ କହିଲେ ଯେ ବର୍ତ୍ତମାନ ଲାଗି ଆମେ 50-bedded କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବା ଲାଗି ଟାଟା ଟ୍ରଷ୍ଟ ସାଙ୍ଗେ, ଯେ ଟାଟା ଟ୍ରଷ୍ଟ ଏ ଜାଗାରେ ଟେକ୍ନିକାଲ କନ୍ସଲଟେନ୍ସି ଦେବା, ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଏଇ କ୍ୟାନ୍ସର ହସ୍ପିଟାଲକେ ଚଲାଇବେ। ନା, ନିଶ୍ଚିତ ଭାବରେ ମୁଇଁ ସମସ୍ତଙ୍କୁ ନିବେଦନ କରିମି, ବରଗଡ଼ ଗୋଟେ ଭାଇଚାରାର ସହର, ଯେ ଆନ୍ଦୋଳନର ଆବଶ୍ୟକତା ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ନାଇଁ କରୁନ୍, ଏବଂ ବରଗଡ଼ର ଗରିବ ଜନସାଧାରଣ କେମିତି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ସେଥିଲାଗି ସମସ୍ତେ ସହଯୋଗ କରିବେ। ନିଶ୍ଚିତ ଭାବରେ ଶୁଣୁନ୍ ଆଜ୍ଞା, ନାଇଁ ଆମର ଯେତିକିବେଳେ 1993 ଜିଲ୍ଲା ଗଠନ ହେଲା, 91-bedded ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେତିକି ଦିନ ଚାଲି ଆସୁଥିଲା, ଯେନ୍ ନୂଆ ଚିକିତ୍ସାଳୟ ହେଲା ଏଥିରେ 300-bedded ଜେନେରାଲ ହସ୍ପିଟାଲ ଏବଂ 125-bedded ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଅଲରେଡ଼ି ସରିଛେ। 425-bedded ଆମେ ଯଦି ହସ୍ପିଟାଲ ପାଇମା ଆମେ ସେଥିରେ ସ୍ୱାଗତ ନାଇଁ କର୍ମା, ନିଶ୍ଚିତ ଭାବରେ ସ୍ୱାଗତ କର୍ମା। ଆମର ଜିଲ୍ଲାର କଥା 425, ଆମେ ଆପଣମାନେ ଦେଖିଛନ୍ ପୂର୍ବରୁ ସାଧାରଣ ଗରିବ ପେସେଣ୍ଟ ଆସିଲେ ବେଡ଼୍ ନେଇ ପାଉଥାଇ ତଳେ ଶୁଉଥିଲା, ସେ ସବୁଥିରୁ କ୍ଷାନ୍ତ ହେବେ ସେମାନେ ଲୋକ ଜନସାଧାରଣ, ଏବଂ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇପାରିବେ, ଡାଇଲିସିସ୍ ସୁବିଧା, କେମୋଥେରାପି ସୁବିଧା, ସବୁ ଚିକିତ୍ସା ସୁବିଧା ଜାଗାରେ ଆମେ ପାଇପାରମା। ଶୁଣୁନ୍ ଆଜ୍ଞା, ଏଇଟା ଭାରତବର୍ଷରେ ସବୁ ଜାଗାରେ ସମସ୍ୟା ରହିଛେ, ଏଥିର୍ଲାଗି ତ ରାଜ୍ୟ ସରକାର 3 ମେଡ଼ିକାଲରୁ 10-11 ମେଡ଼ିକାଲ ସ୍ଥାପନ କଲେନ ଆଗାମୀ ଦିନରେ ଜଲ୍ଦିରୁ ଜଲ୍ଦି, ଏବଂ 1400 କେତେ ଜଣ OPSC କ୍ଲିୟର କରିଛନ୍ ଡକ୍ଟର ବନ୍ଧୁମାନେ, ସେମାନଙ୍କୁ ବି ଭିତରେ ଆପଏଣ୍ଟମେଣ୍ଟ ଦିଆଯିବା, କେନ୍ଦ୍ରକରି ଅଧିକରୁ ଅଧିକ ଡାକ୍ତର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ଲାଗି ବି ପାଖାପାଖି 6000 ପାରାମେଡ଼ିକାଲ ଷ୍ଟାଫ୍ ଲାଗି ବି ଭିତରେ ଦେଖୁଛୁ, ମାନେ ଯେଉଁ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବା ବୋଲି ରାଜ୍ୟ ସରକାର କହିଛନ୍। ସେସବୁ କାର୍ଯ୍ୟକ୍ଷମ ହେଲେ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ମେନ୍ ପାୱାର ପାଇଲେ ଆମର ଚିକିତ୍ସା ସୁବିଧା, ସ୍ୱାସ୍ଥ୍ୟ ସୁବିଧାଟା ଆହୁରି ଉନ୍ନତମାନର ହୋଇପାରିବ। ନୂଆ ଖବରମାନେ ପାଇବାର ଲାଗି ଆମର କୁଶଲ ଖବର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରିକରି ବେଲ୍ ବଟନ୍ ଦବନ୍, ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।